ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ପ୍ରତିଦିନ ପରି ଆମେ ଦୁଇ ଜଣ ଆଜି ବାହାରିଲୁ ଜଳେଶ୍ୱର ବୁଲିବା ପାଇଁ। ତ ସନ୍ଧ୍ୟା ସମୟ, ବର୍ଷା ନାହିଁ, ବର୍ଷା ଛାଡ଼ି ଯାଇଛି। ତ ଜଳେଶ୍ୱର ଭ୍ୟୁ କିଛି ଏଇଭଳିଆ ଥିଲା। ତ ଆମେ ଦୁଇ ଜଣ ବାହାରି ଗଲୁ ଜଳେଶ୍ୱର ବୁଲିବା ପାଇଁ, ମୋ ସାଙ୍ଗ ପବିତ୍ର ଆଉ ମୁଁ। ପ୍ରତିଦିନ ପରି ଆମେ ଆଜି ପୁଣି ବାହାରି ଗଲୁ ଜଳେଶ୍ୱର। ତ ମଝିରେ 2-3 ଦିନ ବର୍ଷା କାରଣରୁ ଯାଇନଥିଲୁ, ତ ଆଜି ବାହାରି ଗଲୁ। ଆଜି ଜଳେଶ୍ୱରଟା ପୁରା ସୁନସାନ, ଗୋଟେ ବି ଝିଅ ଦେଖାଯାଉନାହାନ୍ତି। ଆମର ପୁରା ଢୋ। ସନ୍ଧ୍ୟାବେଳେ ଆସିବା, ଟିକେ ଝିଅ ଫିଅ ଦେଖିବା, ମଜା ହେବ। ଝିଅ ଗୁଡ଼ାକ ତ ବାହାରୁନାହାନ୍ତି ଘରୁ। ତ ଯାହା ବି ହଉ, ବହୁତ ବଢ଼ିଆ ଦୃଶ୍ୟ ଥିଲା ଜଳେଶ୍ୱରର। ତ ଯେଉଁମାନେ ବି ଜଳେଶ୍ୱର ଦେଖିବା ପାଇଁ ଚାହାନ୍ତି, ସିଧା ବାଲେଶ୍ୱରରୁ ଧରିବେ ଜଳେଶ୍ୱର ଷ୍ଟେସନ, ପଳେଇ ଆସିବେ। ତ ଇଏ ମୁଁ ମିଷ୍ଟର ଗଣେଶ। ତ ଏଇଭଳିଆ ଭ୍ୟୁ ଅଛି। ଇଏ ମୋ ସାଙ୍ଗ ପବିତ୍ର, ବାଇକ୍ ଚଲାଉଛି। ତାକୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ବହୁତ ଲାଜ ଲାଗୁଛି, ସେଥିପାଇଁ ସେ ମୋବାଇଲ ଫେଲି ଦେଉଛି। ତ ଯାହା ବି ହଉ, ଆମେ ଦୁଇ ଜଣ ପୁରା ଏନ୍ଜୟ କରିକି ମଜା ମସ୍ତିରେ ଜଳେଶ୍ୱର ଚାଲିଲୁ। ଜଳେଶ୍ୱର ଆସୁଛୁ, ଚା ପିଇବୁନି? ପ୍ରତିଦିନ ପରି ଆମେ ଚା ପିଇବା ପାଇଁ ଗଲୁ। ପବିତ୍ର କହିଲା କି ଚା ପିଇବା ନାହିଁ, ଆଜି କେଫେ ଯିବା କଫି ପିଇବା ପାଇଁ। ମୁଁ କହିଲି ଠିକ୍ ଅଛି, ମୁଁ ଶଳାଟି ତ କେବେ କଫି ପିଇନି, ତ ଆଜି ଟ୍ରାଏ କରିଦେବା। ତ ଚାଲ ଯିବା କଫି ପିଇବା ପାଇଁ। ତ ଇଏ ବ୍ରିଜ୍ ଆମେ ପାହାରିଲୁ। ଜଳେଶ୍ୱରରେ ପୂଜା ସରିଗଲା ପରେ, ଦୁର୍ଗା ପୂଜା ସରିଗଲା ପରେ ଜଳେଶ୍ୱର ଭ୍ୟୁ କିଛି ଏଇଭଳିଆ ଥିଲା। ପୁରା ଫାଙ୍କା ରାସ୍ତା, ସୁନସାନ। ତ ମଜା ଆସିଗଲା ପୁରା। ରାସ୍ତାରେ କେହି ନାହିଁ। ଆମେ ଦୁଇ ଜଣ ପୁରା ବାଇକ୍ 100 100ରେ ରନିଂ କଲୁ, ପୁରା ମୁଡ଼ିଦେଲୁ। ତ ଇଏ ହେଉଛି ହସ୍ପିଟାଲ ପାଖର ଦୃଶ୍ୟ। ରାସ୍ତା ଆମର ପୁରା କ୍ଲିନ୍ ହେଇଯାଇଛି। ଜଳେଶ୍ୱର ରାସ୍ତା ପୁରା ମସ୍ତ। ଏଇଭଳିଆ ରାସ୍ତା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଆମ ଜଳେଶ୍ୱରରେ। ଅଲଗା ଜାଗାରେ ତ ବହୁତ ଜାଗାରେ ଦେଖିଛି, ଆମ ଜଳେଶ୍ୱରରେ ଏଇଭଳିଆ ରାସ୍ତା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ତ ଯାହା ବି ହଉ, ବହୁତ ବଢ଼ିଆ। ତ ଏବେ ଆମେ ପହଞ୍ଚିଲୁ ହସ୍ପିଟାଲ ପାଖରେ। ହସ୍ପିଟାଲ ପାଖରେ ମୋ ସାଙ୍ଗର ଶ୍ୱଶୁର ଘରର ବିଲ୍ଡିଂ। ମଜାକ କରିଦେଲି। ତ ଏଇଭଳିଆ ଗୋଟେ ମୋ ସାଙ୍ଗ ଶ୍ୱଶୁର ଘରେ ହେଇଥିଲେ ମୁଁ ମୋର ଯାଇପାରିଥାନ୍ତି ସେଇଠିକି। ତ ଯାହା ବି ହଉ, ବହୁତ ବଢ଼ିଆ। ତ ଏବେ ଆମେ ଯିବୁ ରାସ୍ତାରେ। ରାସ୍ତାରେ ଗଲାବେଳେ ମାଆଙ୍କର ଭସାଣି କାର୍ଯ୍ୟକ୍ରମ ଚାଲିଥିଲା, ତା ମଧ୍ୟ ଦେଖିଲୁ। ତ ଭସାଣି ତାଙ୍କର ତାଙ୍କର ଏନ୍ଜୟ କରିକି ଯାଉଛନ୍ତି। ଆମେ ଭସାଣି ଦେଖୁ ଦେଖୁ ପହଞ୍ଚିଗଲୁ ଆମ୍ବିଳିଅଠା ବ୍ରିଜ୍ ପାଖରେ କେଫେ। ତ ଏଇଠି କଫି ଆମେ ପିଇବୁ। ତ କେଉଁ ଭଳିଆ କଫି ଟେଷ୍ଟ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତ ଆମେ ଲାଇନ୍ ପହଞ୍ଚିଲୁ, ପଳେଇଲା। କରେଣ୍ଟ ପଳେଇଗଲା। ଆମେ ଦିଟା ପୁରା ଅବଦୋଷିଆ ଅଛୁ। ତ ଯାହା ବି ହଉ, କରେଣ୍ଟ ତ ପଳେଇଲା, ଯାଇକି ଭାଇଙ୍କୁ ଅର୍ଡ଼ର ଦେବା। ମୁଁ ତ ଶଳା କିଛି ଜାଣେ ନାହିଁ, ମୁଁ ଭିଡ଼ିଓ କରି କରି ଚାଲିଛି। ସିଏ ତାର ଗଲା, ଭାଇଙ୍କୁ ପଚାରିଲା କି କଫି ହେବ? ଭାଇ କହିଲେ କି କରେଣ୍ଟ ପଳେଇ ଯାଇଛି, ଟିକେ ୱେଟ୍ କର। ତ ଠିକ୍ ଅଛି, ଆମେ ଆମର ମେନୁ ଦେଖିଲୁ। ସିଏ ତାର ମେନୁ କାଢ଼ିଲା। ସିଏ ପଚାରିଲା, କ'ଣ ପିଇବୁ? ମୁଁ କହିଲି, ଯାହା ଅର୍ଡ଼ର ଦେଉଛୁ ଦେ, ମୁଁ ମୋର କ'ଣ ଅଛି, ମୁଁ ପିଇବା କଥା ପିଇଦେବି। ତ ସିଏ ତା ପାଇଁ ଗୋଟେ ଚା ଦେଲା ଗୁଡ଼ରେ, ମୋ ପାଇଁ ଗୋଟେ କଫି ଅର୍ଡ଼ର କଲା। ତ ଯାହା ବି ହଉ, ଦେଖାଯାଉ, ଫାର୍ଷ୍ଟ ଟାଇମ୍ କଫି ପିଉଛି, କେଉଁ ଭଳିଆ ଟେଷ୍ଟ ହେଉଛି। ତ ପେମେଣ୍ଟ ସିଏ କରିଦେଲା। ଠିକ୍ ଅଛି, ମୋ ପଇସା ବଞ୍ଚିଗଲା। ପେମେଣ୍ଟ ସାରି ଆମେ ଆମର ବାହାରକୁ ଯିବୁ। ପେମେଣ୍ଟ ସରିଗଲା, ଏବେ ଆମେ ବାହାରି ଯିବୁ। ତ ଏଇଭଳିଆ ଭିତରର ଦୃଶ୍ୟ କିଛି ଏଇଭଳିଆ ଥିଲା। ଏବେ ଆମେ ବାହାରି ଗଲୁ। ବାହାରେ ସିଟ୍ ସବୁ କଭର, କପୁଲ ମାନେ ବସିଛନ୍ତି, ତାଙ୍କର ତାଙ୍କର ଚା ପିଆ ପୁଇ ହଉଛନ୍ତି। ଆମେ ବୁଲୁଥିଲୁ, ତ ମଝିରେ ଗୋଟେ ସିଟ୍ ମିଳିଗଲା ଆମକୁ। ତ ଏଇଭଳିଆ ଇଏ ହେଉଛି କେଫେ, ଜଳେଶ୍ୱର ଏନ୍ଏଚ୍ ପାଖରେ, ଆମ୍ବିଳିଅଠା ପାଖରେ। ଯେଉଁମାନେ ପିଇବା ପାଇଁ ଚାହାନ୍ତି, ତ ସେଇଠିକି ସିଧା ପଳେଇ ଆସିବେ। ତ ତାର ଚା ଏବେ ପଳେଇ ଆସିଲା। ତ ଚାଟା ସିଏ ଟେଷ୍ଟ କଲା, ବହୁତ ବଢ଼ିଆ ହେଇଛି। ମୁଁ ବି ଟେଷ୍ଟ କଲି ତା ଚା, ବହୁତ ବଢ଼ିଆ ହେଇଛି। ତାପରେ ମୋ କଫି ଆସିଗଲା। ଆମେ ଦୁଇ ଜଣ ଏବେ, ସିଏ ଚା ତାର ଟ୍ରାଏ କରିବ, ମୁଁ ମୋର କଫି ଟ୍ରାଏ କରିବି। ମୁଁ କହିଲି, ତୁ ତୋର ଟ୍ରାଏ କର, ମୁଁ ତ ଟ୍ରାଏ କରିଦେଇଛି, ବହୁତ ବଢ଼ିଆ ହେଇଛି। ଚାହା ବହୁତ ମସ୍ତ ହେଇଛି, ବହୁତ ବଢ଼ିଆ ଚା ହେଇଛି। ସିଏ ବି ପିଇଲା, କହିଲା ବହୁତ ବଢ଼ିଆ ହେଇଛି, ଆମେ ପ୍ରତିଦିନ ଏଇଠିକି ପଳେଇ ଆସିବା। ମୁଁ କହିଲି ଠିକ୍ ଅଛି, ପଇସା ତ ତୁ ଦବୁ, ମୁଁ କୋଉଠି ପଇସା ଦଉଛି? କଫି ତ ପିଉ ଏବେ ପିଉ ମୁଁ ମୋ ଜିଭ ପିଇଲି। ପୋଡ଼ିଗଲା। ଜଲ୍ଦିରେ ଖାଲିଟାରେ ପିଇଦେଲି ସିନା, best ବୋଲି ମୋ କହୁଛି। ଜିଭଟା ପୋଡ଼ିଗଲା। ତ ଏବେ କଫି ଖାଲି ପିଆ ଦେଖିବା ସରିଲା, ପାଇଁ ମୁଁ ଭଲ କହିଦେଲି, ବାକି ଟେଷ୍ଟ ତ ହେଇଥିଲା, କିନ୍ତୁ ମୋ ଜିଭ ପୋଡ଼ିଗଲା ଭାଇ। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଜିଭ ମୋର ପୋଡ଼ିଗଲା। ତ ଯେଉଁ ଭାଇ ଭଉଣୀମାନେ କଫି ପିଇବା ପାଇଁ ଚାହାନ୍ତି, ସିଧା ପଳେଇ ଆସିବେ ଜଳେଶ୍ୱର ଆମ୍ବିଳିଅଠା ଏନ୍ଏଚ୍ ପାଖକୁ। ତ ସେଇଠି ଭାଇଙ୍କର କେଫେ ଅଛି। ବହୁତ ବଢ଼ିଆ ବନାଉଛନ୍ତି। ଚା ବି ବହୁତ ଟେଷ୍ଟି ହେଇଛି, କଫି ବି ବହୁତ ଟେଷ୍ଟି ଥିଲା। ତ ଏତିକିରେ ଆଜି ଆମର ଭିଡ଼ିଓ ସରିଲା। ଆମେ ଆମର ଏବେ ଘରକୁ ଯିବୁ। ରାସ୍ତାରେ କୋଉଠି ଯଦି ଝିଅ ଫିଅ ଦେଖା ହେଇଯିବ, ତାହେଲେ ଆମେ ତ ଜାଣିଥିବେ ଆପଣମାନେ, ଆମେ ଛାଡ଼ିବନି। ତ ଟିକେ ଦେଖିଦେବା। ତ ଯାହା ବି ହଉ ଭାଇ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ଆଉ ଆଗକୁ ଏଇଭଳିଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଜୟ ଜଗନ୍ନାଥ, ରହୁଛି, ଟାଟା।